ଏଣିକି ମନ୍ଦିର ପାଇଁ ଲାଗୁ ହେଲା ଡ୍ରେସ୍ କୋଡ୍। ଏଣିକି ମନ୍ଦିର ଯିବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ଡ୍ରେସ୍ ପିନ୍ଧି ଯିବାକୁ ମନା କରାଯାଇଛି। ଯଦି କୌଣସି ଭକ୍ତ ନିୟମ ଭାଙ୍ଗି ସେହିଭଳି ଡ୍ରେସ୍ ପିନ୍ଧି ମନ୍ଦିର ଭିତରେ ପଶିବାକୁ ଚେଷ୍ଟା କରେ, ତେବେ ଗଣିବାକୁ ପଡ଼ିବ ତଣ୍ଡ। ଏଭଳି ନିୟମ ଲାଗୁ କରାଯାଇଛି ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ ମନ୍ଦିରରେ। ଉତ୍ତରପ୍ରଦେଶର ବାରଣାସ୍ଥିତ କାଶୀ ବିଶ୍ୱନାଥ ମନ୍ଦିରରେ ଦର୍ଶନ ପାଇଁ ଏବେ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏଣିକି ଭକ୍ତ କିମ୍ବା ଶ୍ରଦ୍ଧାଳୁ ମନ ଇଚ୍ଛା ଡ୍ରେସ୍ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ କିମ୍ବା ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ। ଏଭଳି ନିଷ୍ପତ୍ତି ନେଇଛି ମନ୍ଦିର ପରିଚାଳନା କମିଟି। ନୂଆ ନିୟମ ଅନୁଯାୟୀ, ଯଦି କୌଣସି ଭକ୍ତ ମନ୍ଦିର ଭିତରେ ପଶି ସ୍ପର୍ଶ ଦର୍ଶନ କରିବାକୁ ଚାହିଁବେ, ତେବେ ସେ ପୁରୁଷ ହୋଇଥିଲେ ଧୋତି କୁର୍ତ୍ତା ଏବଂ ମହିଳା ହୋଇଥିଲେ ଶାଢ଼ୀ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିବାକୁ ହେବ। ନଚେତ ତାଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ସୂଚନା ଅନୁଯାୟୀ, ରବିବାର ରାତିରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି କମିଟି ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସେଗୁଡ଼ିକ ହେଲା, ଶ୍ରଦ୍ଧାଳୁମାନେ ପୂର୍ବାହ୍ନ 11ଟା ଯାଏଁ ସ୍ପର୍ଶ ଦର୍ଶନ କରିପାରିବେ। ଜିନ୍ସ ପ୍ୟାଣ୍ଟ, ସାର୍ଟ, ଜିନ୍ସ ପିନ୍ଧିଥିବା ଲୋକେ ଏଥିରୁ ଦୂରେଇ ରହିବେ। ନୂତନ ଡ୍ରେସ୍ କୋଡ୍ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।